ଆପଣମାନେ ମୋବାଇଲ କିଣିବା ପରେ ବକ୍ସ ଗୁଡ଼ିକୁ ଫିଙ୍ଗି ଦେଉଛନ୍ତି କି? ଚାଲନ୍ତୁ, ଆଜି ଜାଣିବା କେଉଁ କାମରେ ଆସେ ଏହି ବକ୍ସ। ଆପଣ ସ୍ମାର୍ଟଫୋନ୍ କିଣିବା ପରେ ସେହି ମୋବାଇଲ ବକ୍ସ ଗୁଡ଼ିକୁ କ'ଣ କରନ୍ତି? ପ୍ରାୟତଃ ଅନେକ ଲୋକଙ୍କର ଘର କୋଣରେ ପଡ଼ିଥିବାର ଦେଖାଯାଏ। କିନ୍ତୁ ଏଥିରେ ଗୁପ୍ତ ଜିନିଷ ଲୁଚି ରହିଛି, କେହି ପ୍ରାୟତଃ ଜାଣିନଥିବେ। ଅନେକ ଲୋକଙ୍କର ଏକ ନୂଆ ଫୋନ୍ କିଣିବାର ଅଭ୍ୟାସ ଅଛି। ଏହାକୁ କିଛି ଦିନ ରଖିବା ପରେ ଫୋନ୍ ବକ୍ସକୁ ଫୋପାଡ଼ି ଦିଅନ୍ତି। କିଛି ଲୋକ ବର୍ଷେ ପର୍ଯ୍ୟନ୍ତ ଫୋନ୍ ବକ୍ସକୁ ସାଇତି ରଖନ୍ତି। ଅନେକ ଥର ଫୋନ୍ ବକ୍ସ ଭାଙ୍ଗିବା ମାତ୍ରେ ଫୋପାଡ଼ି ଦିଆଯାଏ। କିନ୍ତୁ ଫୋନ୍ ବ୍ୟବହାର ହେବା ପର୍ଯ୍ୟନ୍ତ ବାକ୍ସକୁ ଫିଙ୍ଗନ୍ତୁ ନାହିଁ। ଏହାର ଅନେକ କାରଣ ଥିଲେ ବି ଅନେକ ଲୋକ ଏହି ଜିନିଷ ବିଷୟରେ ଅବଗତ ନୁହନ୍ତି। ଏହି ଖାଲି ବକ୍ସ ଆପଣଙ୍କୁ ଅନେକ ଉପାୟରେ ଲାଭ ଦେଇପାରେ। ଯଦି ଭବିଷ୍ୟତରେ ଫୋନ୍ ବିକ୍ରୟ କରିବାକୁ ନିଷ୍ପତ୍ତି ନିଅନ୍ତି, ବାକ୍ସ ଥିଲେ ଅଧିକ ମୂଲ୍ୟରେ ବିକ୍ରି କରିପାରିବେ। କ୍ରେତାମାନେ ସାଧାରଣତଃ ମୂଳ ପ୍ୟାକେଜିଂ ସହିତ ଉତ୍ପାଦ କିଣିବାକୁ ପସନ୍ଦ କରନ୍ତି। ବକ୍ସ ଗୁଡ଼ିକ ସାଧାରଣତଃ କ୍ରମିକ ସଂଖ୍ୟା ଏବଂ ଆଇଏମ୍ଇଆଇ ନମ୍ବର ପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାଏ। ୱାରେଣ୍ଟି ଦାବି କିମ୍ବା ମରାମତି ପାଇଁ ଏହି ସୂଚନା ଆବଶ୍ୟକ। ବାହାରକୁ ଯିବା ସମୟରେ ମୋବାଇଲ ବକ୍ସରେ ଫୋନ୍ ଏବଂ ଏହାର ଆନୁଷଙ୍ଗିକ ସାମଗ୍ରୀ ରଖିପାରିବେ। ଏହା ଫୋନ୍କୁ ଧୂଳି, ସ୍କ୍ରାଚ୍ ଓ ଅନ୍ୟାନ୍ୟ କ୍ଷତିରୁ ରକ୍ଷା କରିଥାଏ। ଯଦି ସୁଯୋଗ ଆସେ, ଫୋନ୍ ଅନ୍ୟ କାହାକୁ ଉପହାର ଦେଇପାରିବେ। ଏହିଭଳି ପରିସ୍ଥିତିରେ ଫୋନ୍କୁ ଏହାର ମୂଳ ବାକ୍ସରେ ଉପହାର ଦେବା ଭଲ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।